ନିଆରା ଢଙ୍ଗରେ ନବଜନ୍ମିତ ଝିଅର ଏକୋଇଶିଆ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ଅଳସୁଆ ଗ୍ରାମର ଫ୍ରେଣ୍ଡସିପ୍ ଫାଉଣ୍ଡେସନ ସଭାପତି ନିରଜ ଶଙ୍କର ଦାସଙ୍କର ସହଧର୍ମୀ ସିଲି ପାତ୍ର ଦାସଙ୍କର ନବଜନ୍ମିତ ଝିଅ ନିହାରିକା ଦାସଙ୍କର ଏକୋଇଶିଆକୁ ଏକ ନିଆରା ପ୍ରୟାସରେ ପାଳନ କରିଛନ୍ତି ଏବଂ ଉକ୍ତ ଅଞ୍ଚଳର ଲୋକମାନଙ୍କୁ ମିଷ୍ଟାନ୍ନ ଭୋଜନ ସହ ବୃକ୍ଷ ବଣ୍ଟନ କରାଯାଇଥିଲା। ଏକୋଇଶିଆ ଦିବସରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାଲେଶ୍ୱର ସାଂସଦ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ, ସମାଜସେବୀ ବିକାଶ ସାହୁ, ବିଜୟ ସାହୁ, ବିମଳ କୁମାର ଦଳେଇ, ରମେଶ ରାଉତ, ଲିପକ ପଣ୍ଡିତଙ୍କ ସହ ପରିବାରବର୍ଗ, ବନ୍ଧୁବାନ୍ଧବ, ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଉପସ୍ଥିତ ରହି ନବଜନ୍ମିତ ଝିଅ ନିହାରିକା ଦାସଙ୍କୁ ଆଶୀର୍ବାଦ ପ୍ରଦାନ କରି ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।